ଶୁଣିଲେ ଆଜିକାଲି କ'ଣ ଭାରି ରାଗୁଛ? ସତରେ କ'ଣ ଏତେ ଲଙ୍କା ଖାଉଛ? ମୋର ଏଇ ଦୁଇ ପଦ କଥାରେ ସଙ୍ଗେ ସଙ୍ଗେ ତାଙ୍କ ରାଗ ଶାନ୍ତ ହୋଇଯାଏ। ସେ ହସି ଦିଅନ୍ତି ଆଉ କୁହନ୍ତି, ତମର ଯେଉଁ କଥା ନା, ତୁମକୁ କ'ଣ କଥାରେ ପାରିହେବ? ମୁଁ ନିରୁତ୍ତର ରହେ। ଚାହେଁ ସବୁବେଳେ ସେ କିଛି କୁହନ୍ତୁ, କିନ୍ତୁ ସେ ମୋତେ କହିବାକୁ ଦେଇ ନିଜେ ଚୁପ୍ ରୁହନ୍ତି। କାହିଁକି କେଜାଣି ତାଙ୍କୁ ମୋ କଥା ଶୁଣିବାକୁ ଭାରି ଭଲ ଲାଗେ। ହେଲେ ଆଜି ସବୁକିଛି ବଦଳି ଯାଇଛି। ସେ ଆଉ ମୋ ସ୍ୱର ଶୁଣିବାକୁ ଚାତକ ପରି ଅନେଇ ବସୁନାହାନ୍ତି। ନା ହ୍ୱାଟ୍ସଆପ୍, ନା ଟେକ୍ସଟ ମେସେଜ, ନା ଫେସବୁକ୍, କେଉଁଠି ବି ନାହୁଁ ଆମେ। କଥା ଏକଦମ ବନ୍ଦ। ଆଉ ମୁଁ ଶୁଣିପାରୁନି ତାଙ୍କ କଣ୍ଠସ୍ୱର କି ତାଙ୍କର ମୋ ପାଇଁ ଚିନ୍ତା କରି ବାରମ୍ବାର କଲ୍ କରିବା। ଏସବୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ ହୋଇଯାଇଛି। ଏବେ ବି ଲଙ୍କା ଦେଖିଲେ ମନେ ପଡ଼ୁଛନ୍ତି ସେ। ମୋବାଇଲ ପାଖକୁ ବାରମ୍ବାର ହାତ ଯାଇ ଫେରି ଆସୁଛି। ନା ମୁଁ ଲେଖୁଛି ମେସେଜ, ନା ସେ। ତଥାପି ମୋ ପାଖରେ କହିବାକୁ କି ଲେଖିବାକୁ କିଛି ନାହିଁ।